ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ଓ ସେବାୟତଗଣ। ଏହି ପବିତ୍ର ଦିବସରେ ମାଆଙ୍କ ପାଇଁ ପ୍ରତି ଘରୁ ଆସିବ ସିନ୍ଦୁର। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମାଆଙ୍କର ଏହି ଶୁଭ କାର୍ଯ୍ୟର ସମ୍ପନ୍ନ ପାଇଁ ସମସ୍ତଙ୍କର ଅକୁଣ୍ଠ ସହଯୋଗ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମର୍ମରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆର ମଧ୍ୟ ମାଆଙ୍କ ଆଶୀର୍ବାଦରୁ ସବୁ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହେବ ବୋଲି ଗଭୀର ବିଶ୍ୱାସ ପ୍ରକଟ କରିଥିଲେ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠର ଚାଲିଛି ରୂପାନ୍ତରୀକରଣ। ଆଗାମୀ 27 ତାରିଖରେ ହେବ ଏହି ବହୁ ଆକାଂକ୍ଷିତ ପ୍ରକଳ୍ପର ଲୋକାର୍ପଣ। ଏହି ପରିପ୍ରେକ୍ଷୀରେ ଗତ କିଛି ଦିନ ତଳେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟ, ସଭାପତି ଓ ପୂଜକମାନେ ନବୀନ ନିବାସକୁ ଯାଇ ମଙ୍ଗଳାଷ୍ଟକ ଗାନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଥିଲେ ଓ ପ୍ରକଳ୍ପର ଲୋକାର୍ପଣ ପାଇଁ ନିମନ୍ତ୍ରଣ ପ୍ରଦାନ କରିଥିଲେ। ଅଧିଷ୍ଠାତ୍ରୀ ଦେବୀ ମାଆଙ୍କ ପୀଠରୁ ରୂପାନ୍ତରୀକରଣ ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଧାର୍ମିକ ବିଶ୍ୱାସର ପ୍ରତୀକ ମାଆଙ୍କର ଏହି ପବିତ୍ର କାର୍ଯ୍ୟରେ ସମସ୍ତଙ୍କର ସଂଗଠିତ ସହଯୋଗ କାମନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାଆଙ୍କ ପୀଠ ଓ ସମ୍ବଲପୁର ସହରର ସାମଗ୍ରିକ ବିକାଶ ପାଇଁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ବିକାଶଧାରା ପ୍ରକ୍ରିୟା ଜାରି ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର 16 ଶତାବ୍ଦୀର ଏକ ପ୍ରସିଦ୍ଧ ପୀଠ। ଏହାର ବିକାଶ ପାଇଁ 2021 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମଲେଇ ମନ୍ଦିର ପରିସୀମା ପରିଚାଳନା ଓ ଆଞ୍ଚଳିକ ଆର୍ଥିକ ପ୍ରୋତ୍ସାହନ ପ୍ରକଳ୍ପ ଆରମ୍ଭ କରିଛନ୍ତି ଓ ଏଥିପାଇଁ 200 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଭକ୍ତମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ମନ୍ଦିରର ବିକାଶ ସହ ମହାନଦୀ ଘାଟ ମଧ୍ୟ ଉନ୍ନତିକରଣ କରାଯାଇଛି। ଏହି ପ୍ରକଳ୍ପର ସଫଳ ରୂପାୟନ ପାଇଁ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ଅନେକ ଥର ସମ୍ବଲପୁର ଆସି ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରି ଆସିଛନ୍ତି। ତେବେ ଆଗାମୀ 27 ତାରିଖ ଦିନ ଏହି ଲୋକାର୍ପଣ ଉତ୍ସବରେ କେଉଁ ବିଶିଷ୍ଟ ଅତିଥିବୃନ୍ଦ ଯୋଗଦେବେ ଓ ପଶ୍ଚିମାଞ୍ଚଳର କେତେକ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇ ଏହି ବହୁ ଆକାଂକ୍ଷିତ ଧାର୍ମିକ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହେବେ ତାହା ଦେଖିବାକୁ ବାକି ରହିଲା। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ, ଟ୍ରଷ୍ଟର ସଦସ୍ୟ ପ୍ରଫୁଲ୍ଲ ହୋତା ଓ ସକ୍ରିୟ କର୍ମକର୍ତ୍ତା ଦୁଲାଲ ଚନ୍ଦ୍ର ରାୟ ସେମାନଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ମୋ ନାଁ ହେଲା ଦୁଲାଲ ଚନ୍ଦ୍ର ରାୟ, ଆଉ ମୁଇଁ ମାଆଙ୍କର ଗୋଟେ ଭକ୍ତ। ଆଉ ଯେନ୍ ଇନେ ସମଲେଶ୍ୱରୀ ମାଆଙ୍କର ରୂପାନ୍ତରୀକରଣ ଯେନ୍ ଯୋଜନା ହେଇଛି, ଏଥିରେ ବହୁତ ବଢ଼ିଆ ସୁବିଧା ହେଇଛେ ସରକାରଙ୍କ ତରଫରୁ। ଆଉ ଭକ୍ତଙ୍କ ଲାଗି ବି ବହୁତ ପ୍ରକାରର ସୁବିଧା ସୁଯୋଗ କରାହେଇଛେ। ଆଉ ଇଟା ତ 27 ତାରିଖ ଦିନ ଆମର ପ୍ରକଳ୍ପର ଉଦ୍ଘାଟନ ହେବାକେ ଯାଉଛେ, ଯେନ୍ଟାକି ଆମର ବିଭିନ୍ନ ଏବେ ଦେବ ନିମନ୍ତ୍ରଣ ମନ୍ଦିର ତରଫରୁ କରାଯାଉଛେ। ଆମର ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ସମ୍ବଲପୁରରେ ନିମନ୍ତ୍ରଣ କଲା ପଥେ ଆମର ଯାଇକରି ପ୍ରଭୁ ଜଗନ୍ନାଥଙ୍କୁ ବି ନିମନ୍ତ୍ରଣ କରିଥିଲେ, ପ୍ରଭୁ ଲିଙ୍ଗରାଜକୁ ନିମନ୍ତ୍ରଣ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆସବାର ବି କାର୍ଯ୍ୟକ୍ରମ ଅଛେ 27 ତାରିଖ ଦିନ। ଆଉ ଇ ଇ କାର୍ଯ୍ୟକ୍ରମରେ ଆମର ଓଡ଼ିଶା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକ ଭକ୍ତଙ୍କର ଆସବାର ସମାଗମ ହେବାର ଚାନ୍ସ ଅଛେ। ସେଟାକେ ଦୃଷ୍ଟିକେ ରଖିକରି ଆମର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସୁବିଧା କରାଯାଉଛେ। ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବି ବହୁତ ସୁବିଧା କରାଯାଉଛେ, ଯେନ୍ଟାକି ଭକ୍ତମାନେ ସୁବିଧାରେ ମାଆଙ୍କର ଦର୍ଶନ କରିକରି ଯାଇପାରବେ। ଆଉ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ଏ ସମ୍ପର୍କରେ? ଏଇଟା ବାର୍ତ୍ତା ଏ ଯେ ଆପଣମାନେ ଜନସାଧାରଣ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଲୋକ ଆସିକରି ମାଆଙ୍କର ଦର୍ଶନ କରିପାରିବେ। ନମସ୍କାର, ମୁଁ ପ୍ରଫୁଲ୍ଲ ହୋତା, ମାଆ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ଜଣେ ଟ୍ରଷ୍ଟି। ବହୁତ ଖୁସିର କଥା ଯେ ମାଆ ସମଲେଶ୍ୱରୀଙ୍କର ଯେନ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା 2021 ଆଜି ଫାର୍ଷ୍ଟ ଫେଜ୍ କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଥିର୍ଲାଗି ଆମର ଗୋଟେ ଚିନ୍ତା ଚାଲିଛି ଏବେ ତାକୁ ଗୋଟେ ଇନାଗୁରେଟ୍ କରିବାର ଲାଗି। ପ୍ରିଫରେବଲି 27 ତାରିଖ ବୋଧେ ଆମର ସେଟା ଇନାଗୁରେସନ୍ ହୋଇପାରେ। ଆମେ ସେଥିର୍ଲାଗି ଆମର କାର୍ଯ୍ୟକ୍ରମ ପ୍ରିପାରେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଆମେ 6 ତାରିଖରେ ମାଆ ସମଲେଶ୍ୱରୀଙ୍କ ପୂଜା ସାରିକରି ଆମେ ଏଠି ମାଆ ପାଟମେଶ୍ୱରୀଙ୍କୁ, ବାବା ସୋମନାଥଙ୍କୁ, ମାଆ ବଟମଙ୍ଗଳାଙ୍କୁ ଏବଂ
ମାଆଙ୍କର ମା ସମଲେଶ୍ୱରୀଙ୍କ ଭଉଣୀ ଏଠି ଯିଏ ଅଛନ୍ତି ତାଙ୍କର ମନ୍ଦିରରେ ଆମେ ନିମନ୍ତ୍ରଣ କରିକରି ଆମେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱରରେ ଆମେ ଲିଙ୍ଗରାଜ ମନ୍ଦିରରେ ନିମନ୍ତ୍ରଣ କଲୁ। ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲୁ, ତାଙ୍କୁ ଅନୁରୋଧ କରିବାର ଲାଗି, ନିର୍ଦ୍ଦେଶ ହେବାର ଲାଗି, ଏବଂ ତାଙ୍କୁ ନିମନ୍ତ୍ରଣ କରିକରି ଆମେ ରାତିରେ ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଯାଇଥିଲୁ। ଆଉ ବହୁତ ବଢ଼ିଆ ଭାବରେ ଆମ ନିମନ୍ତ୍ରଣ କାର୍ଯ୍ୟ ସେଠି ହେଲା। ଆମେ ଆଶା କରୁଛୁ ଯେ ଏଇଟା ଗୋଟେ ଭବ୍ୟ ପ୍ରୋଗ୍ରାମ୍ ହେବ ସମ୍ବଲପୁରରେ, ଆଉ ବହୁତ ଜଣ ବହୁତ ହଜାର ହଜାର ଲୋକଙ୍କର ସମାଗମ ହେବ ବୋଲି ଆମର ଆଶା ରହିଛି। ଆମେ ମୁଁ ଏଇ ମାଧ୍ୟମରେ ଅନୁରୋଧ କରିବି ଟ୍ରଷ୍ଟ ବୋର୍ଡ ତରଫରୁ, ଯେ ସମ୍ବଲପୁରବାସୀ ତଥା ସମ୍ବଲପୁର ବାହାରୁ ଯେତେ ବି ଲୋକ ଆସିଲେ ଆମେ ଏଠି ଆମେ ସେମାନଙ୍କୁ ସ୍ୱାଗତ କରିମୁ। ଆଉ ସେମାନେ ଆସିକରି ଏ ଭବ୍ୟ ପ୍ରୋଗ୍ରାମ୍ ଦେଖିକରି ଯିବେ, ମାଆଙ୍କର ଦର୍ଶନ କରିକି ଯିବେ ବୋଲି ମୋର ଆଶା। ନମସ୍କାର। ମୁଁ କୁମାର ବାବୁ, ମାଆ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ଏବଂ ବର୍ତ୍ତମାନ ଆମର ମନ୍ଦିରର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଥିଲା ସମଲେଇ ପ୍ରକଳ୍ପର, ତା'ର ଆମେ ଆସିକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଯାଇଛୁ। ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ କାମ ଯେଉଁ ଚାଲିଥିଲା ତାହା ଚୂଡ଼ାନ୍ତ ରୂପ ନେଇଯିବ। ତ ସେହି ସମୟରେ ଆମେ ଯେତେବେଳେ ଉପନୀତ ହୋଇଛୁ ସେତେବେଳେ ଆମେ ଲଗ୍ନ ଧାର୍ଯ୍ୟ କରିଛୁ, ଆସନ୍ତା ମାଘ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଇଂରାଜୀ ତାରିଖ 27 ତାରିଖ ଦିନ ଆମର ମାଆଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ସହିତ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏବଂ ଏଥିପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ ଏବଂ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲୁ। ଉଭୟ ସଦୟ ସ୍ୱୀକୃତି ଦେଇଛନ୍ତି ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ତାଙ୍କର କରକମଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେବା ପାଇଁ। ଏବଂ ଆମେ ଓଡ଼ିଶା ସାରାର ବିଭିନ୍ନ ଦେବୀପୀଠମାନଙ୍କୁ ମଧ୍ୟ ଯାଇକରି ନିମନ୍ତ୍ରଣ ଦେଉଛୁ, ଏବଂ ଆମେ ଏଥିରେ ସମଗ୍ର ପଶ୍ଚିମ ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ କେମିତି ସାମିଲ କରିପାରିବୁ ସେହି ଦିଗରେ ମଧ୍ୟ ଯତ୍ନବାନ ଅଛୁ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭବ୍ୟ ପ୍ରକଳ୍ପ ହୋଇଛି ଏଇଟା ଯେଉଁ ଭକ୍ତମାନଙ୍କର କେମିତି କାମରେ ଲାଗିପାରିବ, ଭକ୍ତମାନଙ୍କର ସେବାରେ କେମିତି ଲାଗିପାରିବ ସେଥିପାଇଁ ଆମେ ତତ୍ପର ଅଛୁ। ପ୍ରାୟ କେତେ ଭକ୍ତ ଶ୍ରଦ୍ଧାଳୁ ସମାବେଶ ଇଏ କରୁଛୁ? ଦେଖନ୍ତୁ, ଆଗାମୀ 27 ତାରିଖ ଦିନ ଯେଉଁ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି ଏଇଟା 4-5 ଦିନ ଧରିକରି ଚାଲିବ, ଏବଂ ମହାନଦୀ ଆଳତୀର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ସହସ୍ରାଧିକ ଭକ୍ତଙ୍କର ସମାଗମ ହେବ, ଏବଂ ସାରା ଓଡ଼ିଶାରୁ ଆମ ପାଖକୁ ମଧ୍ୟ ପଚାରୁଛନ୍ତି ଭକ୍ତମାନେ ଯେ ଆମେ ଯାଇକରି କେମିତି ସେଥିରେ ସାମିଲ ହୋଇପାରିବୁ। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ଯେଉଁ ପ୍ରକଳ୍ପର ଶୁଭ ଉଦ୍ଘାଟନ ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହେବେ। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।